ଜାତୀୟ ସଂସ୍କୃତି ପରମ୍ପରା ଆର୍ ଭାଇଚାରାର୍ ତିଆରି ହେଉଛେ ନୂଆଖାଇ। କଳାହାଣ୍ଡି ଜିଲ୍ଲାନେ ପ୍ରାୟ ପାଞ୍ଚଟା କ୍ଷେପେ ନୂଆଖାଇ ଥିସନ୍। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ଭବାନୀପାଟନା, ଲାଞ୍ଜିଗଡ଼, ମଦନପୁର ରାମପୁର, ଥୁଆମୁଲ ରାମପୁର, ଜୟପାଟନା, କଲ୍ଲାପାଟ ଆର୍ ମୁହୁଲପାଟନା ଇ ଜାଗାମାନ୍କେ ଆଜ୍ ନୂଆଖାଇ ପାଳନ ହେଇଛେ। ଦଶମୀ ତିଥିନେ ମା ମାଣିକେଶ୍ୱରୀଙ୍କର ପୀଠନେ ନବାନ୍ନ ଲାଗି ପରେ ସେମାନେ ଆଜ୍ ନୂଆଖାଇଛନ୍। ଲଗନ ହିସାବେ ସକାଳ 8-9 ଭିତରେ ମା ମାଣିକେଶ୍ୱରୀ ମନ୍ଦିରନେ ନୂଆ ଲାଗ୍ବା ଉତରୁ ସଭେ 10:36-12:44 ଭିତରେ ନୂଆ ଖାଇଛନ୍। ସେଥିଲାଗି ଆଜ୍ ସକାଳୁ ସକାଳୁ ଭବାନୀପାଟନାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ମନ୍ଦିରନେ କେତନି କେତେ ଭିଡ଼ ଦେଖ୍ବାକେ ମିଳିଥିଲା। ନୂଆ ଖାଇଲୁ ଏଠି ସବୁବେଳେ ପରମ୍ପରା ଚାଲିଛି, ଦଶମ ତିଥିରେ ନୂଆ ଖାଉଛନ୍ତି। ଆମେ ନୂଆ ଖାଇଲୁ, ଏବେ ଦର୍ଶନ କରିବା ପାଇଁ ଆସୁଛୁ। ଠାକୁରଙ୍କ ଦର୍ଶନ କରିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ନୂଆ ଚୁଡ଼ା, ଧାନ, ନୂଆ ଧାନ, କଦଳୀ, ନଡ଼ିଆ ଆଦି ସବୁ ପ୍ରକାର ଭୋଗ ମିଶିକି ଆମେ ନୂଆ ଖାଉଛୁ। ବିଭିନ୍ନ କଳା ସଂସ୍କୃତିର ଲୋକ ବସବାସ କରନ୍ତି ଆମର ଏଇଠି। ନୂଆ ନବାନ୍ନ ବିଭିନ୍ନ ପର୍ଯ୍ୟାୟରେ ହେଇଥାଏ। ପଞ୍ଚମୀର ଅଧଭାଗ କଳାହାଣ୍ଡିରେ ଖାଇସାରିଲେଣି। ଆଜି ଦଶମୀ ଆମେ ଭବାନୀପାଟନା ସହରବାସୀ ତଥା ବିଭିନ୍ନ ଅଞ୍ଚଳରେ ଆମେ ଆଜି ମହାରାଜାଙ୍କ ଯେଉଁ ନବାନ୍ନ ପ୍ରଥା ରହିଆସିଛି ବିଗତ ବହୁ କାଳରୁ, ଯେଉଁଟାକି ଆଜି ପ୍ରଜାମାନେ ଖାଆନ୍ତି। ତାପରେ ବିଜୟ ଦଶମୀ ଯେଉଁ ଦୁର୍ଗା ପୂଜା ହୁଏ ସେଇଠି ମହାରାଜ ଖାଆନ୍ତି। ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିନେ ନୂଆଖାଇ ଥିବାର ବେଳେ କଳାହାଣ୍ଡିର ଇଷ୍ଟ ଦେବୀ ମାଣିକେଶ୍ୱରୀଙ୍କର ମନ୍ଦିରନେ ଦଶମୀ ଦିନ ହିଁ ନୂଆ ଖାଇବାର ପରମ୍ପରା ରହିଛି। ପହିଲା କ୍ଷେପେ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନେ କେସିଙ୍ଗା ବ୍ଲକ ପ୍ରଥଲାନେ, ଆର୍ ପଞ୍ଚମୀ ତିଥିନେ ଗାଁ ମାନକେ ନୂଆଖାଇ ମନେଇଥିସନ୍। ତିନି ନମ୍ବର କ୍ଷେପେ ଦଶମୀ ତିଥିନେ ମା ମଣିକେଶ୍ୱରୀଙ୍କର ମନ୍ଦିରନେ ନବାନ୍ନ ଲାଗି ପରେ ଆଜି କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳ ମାନକେ ନୂଆଖାଇ ପାଳନ ହେଇଛେ। ଚତୁର୍ଥ ପର୍ଯ୍ୟାୟନେ ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତଯାତ୍ରା ଦିନ ମା ଗର୍ଭଗୃହକେ ପଶିଲା ପରେ କଳାହାଣ୍ଡିର ରାଜା ପରିବାର ନୂଆଖାଇ ଥିସନ୍। ଆମେ ଆରିସା ପିଠା କରିଥିଲୁ, ତାପରେ କାକରା ପିଠା, ସୁଆଁଳି ପିଠା, ଯାହା ଯେମିତି ହୁଏ। ତାପରେ ପୁରେଇ ପତ୍ରର ଦନା କରିକିନା ସେଥିରେ ନୂଆ ଧାନକୁ ଆଣିକି ଘରେ ନିଜେ ଚୁଡ଼ା କୁଟିକି ତାକୁ ଆମେ ଦହି ଗୁଡ଼ କରିକିନା ପଞ୍ଚାମୃତ କଲୁ। ଆମର ଇଷ୍ଟଦେବୀଙ୍କ ପାଖରେ ଆଗ ପୂଜା କଲୁ, ତାପରେ ଆମେ ସମସ୍ତେ ମିଳିମିଶିକି ଖାଇଲୁ ପୁରେଇ ପତ୍ର ଦନାରେ। ତାପରେ ଆମେ ସମସ୍ତେ ଇଶାଣରେ ମୁଣ୍ଡିଆ ମାରିକିନା ଘରର ଯେତିକି ବୟସ୍କ ଲୋକ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଲୁ। ବଛର ପହିଲା ଧାନକେ ଇଷ୍ଟଦେବୀଙ୍କୁ ଦେବାର ପରେ ପରିବାର ସଭେ ମିଶିକିନା ନୂଆଖାଇ ଥିସନ୍। ତାର୍ପରେ ହେସି ନୂଆଖାଇ ଭେଟ୍ଘାଟ୍ କାର୍ଯ୍ୟକ୍ରମ। ଘରର ବଡ଼ବଡ଼କା କେ ସମ୍ମାନ ଆର୍ ସାନମାନଙ୍କୁ ଭଲ ପାଇବା ଦିଆ ହେଇଥିସି। କଳାହାଣ୍ଡିନୁ ଯଶବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଆଗେସ୍ ନ୍ୟୁଜ୍।